ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଗ୍ରୀଷ୍ମ ଆରମ୍ଭରୁ ଲୋକେ ପାନୀୟ ଜଳ ପାଇଁ ଚିନ୍ତିତ ଅଛନ୍ତି। ଏହି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡଘାଟ ପାଖରେ ଥିବା କୁଲଥି ଜୋରରେ ଯେଉଁ ଜଳ ଯୋଗାଣ ପ୍ରକଳ୍ପଟି ରହିଛି, ଏଥିରୁ ପ୍ରାୟତଃ 4 ଖଣ୍ଡ ଗାଁ ପାଖାପାଖି 3000 ଲୋକେ ପାଣି ପାଆନ୍ତି। ଯଥାକ୍ରମେ ମୁଣ୍ଡଘାଟ, ଲେହେଡ଼ି, ବିଜେପୁର, ସହରିପାଲି ଗାଁର ଲୋକେ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ବିଦ୍ୟୁତ୍ ସରବରାହ ବି ଠିକ୍ ରହିଛି। ଲୋକେ ବାଲ୍ଟି, ଗରା ଧରି ପାଣି ନେଇ ଆସୁଛନ୍ତି, ହେଲେ ପାଇପ୍ରୁ ବାହାରୁ ନାହିଁ ପାଣି। ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ, କୁଲଥି ଜୋର ନାଳ ଶୁଖିଯାଇଥିବାରୁ ପାଣି ଆସିପାରୁନାହିଁ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଘନ ଘନ ବୈଠକ କରୁଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ଫଳ ଶୂନ। ଏନେଇ ଅଞ୍ଚଳବାସୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। କିଛି ସମୟ ପାଇଁ ପାଣି ମଟର ଚାଲୁଥିବା ବେଳେ ପାଣିତକ ପାଇପ୍ରେ ହିଁ ରହିଯାଉଛି। ପାଣି ଆଣିବାକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ଫଳରେ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ମିଳିପାରୁନାହିଁ। ବର୍ଷ ଆରମ୍ଭରୁ ଅନେକ ବାର ଦାବି ଆପତ୍ତି ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ପ୍ରକଳ୍ପ ଠିକ୍ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଆଜି ଗାଁର ଏକ ପ୍ରତିନିଧି ଦଳ ପିଇବା ପାଣି ଯୋଗାଇ ଦେବା ଦାବିରେ ଜିଲ୍ଲା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଗାଁର ଏହି ପାନୀୟ ଜଳ ପ୍ରକଳ୍ପର ସମସ୍ୟା ଉପସ୍ଥାପନ କରିଛନ୍ତି। ଏନେଇ ଆଜି ଅପରାହ୍ନ 1ଟା ବେଳେ ଏହି ଘଟଣାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଛନ୍ତି, ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ଉକ୍ତ ଗ୍ରାମଗୁଡ଼ିକୁ ପାଣି ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଏଇଟା ଇସ୍ୟୁଟା ମୋ ଦୃଷ୍ଟିରେ ଆସିଥିଲା। ଦେନ୍ ଆମ RWSS ବିଭାଗର କର୍ମଚାରୀ ବି ଯାଇକି ଇନ୍ସପେକ୍ସନ୍ କରିଥିଲେ। ତ ସେମାନେ ପାଇଲେ କି ଯେବେ ସେ ନାଳର ପାଣି କମିଯାଏ, ସେ ୱାଟର ସୋର୍ସ ଶୁଖିଯାଏ, ତ ଫର୍ that reason ସେ ଟ୍ୟୁବୱେଲ୍ରୁ ପାଣି ବାହାରେ ନାହିଁ। ତ ସିନ୍ସ ପାଣି ବହୁତ ବେସିକ୍ ସୋର୍ସ ଅଛି ଆଉ we can't wait କି ପାଣି ନାଳରେ ଆସିଲେ ଯେଉଁ ଆସିବ ଟ୍ୟୁବୱେଲ୍ରେ ପାଣି, ତ ଆମେ ଇମିଡ଼ିଏଟଲି ଟ୍ୟାଙ୍କର ଉପଲବ୍ଧ କରେଇଦେବା ସେଇ ରିଜନକୁ।